ସବଳ ଜଟିଳ ପରମ ବଳ ହଣ୍ଟା ହାଟ ରାବଡ଼। ବାଦ୍ୟରେ କମ୍ପୁଛି ଆଖଡ଼ା ଘର, ପାହୁଲ ଓ ଠାଣିରେ ମଝିଲେଣି ସାହି ଭେଣ୍ଡିଆ, ବୀର ଦର୍ପ ଚାଲି କଥା କୁହା ଆଖି ଓ ମନ ମତାଣିଆ ବେଶରେ ବିଭୋର ହେବ ପୁରୀ ସହର। ଆସନ୍ତା 17 ତାରିଖ ରାମନବମୀ ଠାରୁ ସାହିଜାତରେ ଦୁଲ୍କିବ ଶ୍ରୀକ୍ଷେତ୍ର, ଉଜ୍ଜଳ ଆଲୋକମାଳାରେ ଝଲସିବ 7 ସାହି ଓ 42 କନ୍ଦି। କେବଳ ସେତିକି ନୁହେଁ, ମଲ୍ଲିଫୁଲ ମାଳର ବାସ୍ନାରେ ମହକିବ ପୁରୁଷୋତ୍ତମ କ୍ଷେତ୍ର। ଆସନ୍ତା ରାମନବମୀ ଦିନ ଭଗବାନ ରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନଠାରୁ ଆରମ୍ଭ ହେବ ପାରମ୍ପରିକ ସାହିଜାତ। ଗୋଟିଏ ସାହିର ଜାତ ତାର ପାରମ୍ପରିକ ବାଦୀ ତଥା ବନ୍ଧୁ ସାହିକୁ ଯାଇଥାଏ। ସେଠାରେ ରାବଣ, ପ୍ରଶୁରାମ, ନବଶିରା, ସପ୍ତଶିରା, ମେଢ଼, ନାଗା ନୃତ୍ୟ ସହ ସମରକଳା ପ୍ରଦର୍ଶନ କରିବା ସହ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ନୀତି ସମାପନ କରିଥାଏ। ସେଥିପାଇଁ ଏବେ ଜାଗା ଆଖଡ଼ା ଗୁଡ଼ିକରେ ଚାଲିଛି ଅଭ୍ୟାସ। ପିଲାବେଳୁ ଗୋଟେ ଇଚ୍ଛା ଥିଲା ରାବଣ ଟିକେ ବନ୍ଧେଇବା ପାଇଁ, ଯେହେତୁ ଏଇଟା ବହୁତ କଷ୍ଟ କାମ, 3 ମାସ ଧରିକି ସଂଯମତା ରହିକି ପ୍ରପର୍ ନିଷ୍ଠାରେ ନ ରହିଲେ ଏଇ କାମ ହେବନି। ପ୍ରପର୍ ନିଷ୍ଠା ଆଉ ୱାର୍କଆଉଟ୍ ଦରକାର, ବିନା ୱାର୍କଆଉଟ୍ରେ ଟୋଟାଲି ଏ ଜିନିଷ ହେବନି। ମହାପ୍ରଭୁଙ୍କ ଆଶୀର୍ବାଦରେ ଗୋଟେ ଝୁଙ୍କରେ ରାବଣଟା ବନ୍ଧେଇଛୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ମୁଁ କେମିତି ଭଲରେ ଭଲରେ ରାବଣଟା ନେଇକି ଯାଏ ଆଉ। ଆମେ ଏଇ ପୁରୀରେ ଜନ୍ମ ହୋଇଛୁ, ତାପରେ ଏଠି ମାନେ ଏଠି ଯାହା ବି ହେଉଛି ଆଉ କେଉଁଠି ବି ନାହିଁ ଏଭଳିଆ ସଂସ୍କୃତି, ଏବଂ ବହୁତ ଭଲ ମଧ୍ୟ ଲାଗୁଛି, ଖୁସି ବି ମଧ୍ୟ ଲାଗୁଛି। ଶ୍ରୀମନ୍ଦିର ରୀତିନୀତି ସହ ସାହିଜାତ ଜଡ଼ିତ। ପ୍ରତିଦିନ 7 ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦି ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହେବେ। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପର୍ଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ। ଚୈତ୍ର ମାସରେ ନବରାତ୍ରରେ ଏଇ ଯେଉଁ ଶ୍ରୀମନ୍ଦିରର ରାମଲୀଳା ଇଏରେ ଆମର ଦୋଳମଣ୍ଡପ ସାହି ତରଫରୁ ସଦାନନ୍ଦ ଦାସ ମହାପାତ୍ର ଏ ବର୍ଷ ଚଳିତ ବର୍ଷ ରାବଣ ହୋଇଛନ୍ତି। ସେ ଦୈତାପତି ସେବକ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ବହୁତ ଭଲ ନାଚୁଛନ୍ତି। ଆମର ବାଦି ସାହି ହେଉଛି କୁଣ୍ଡେଇ ମେଣ୍ଟ ସାହି, ଆମ ରାବଣ କୁଣ୍ଡେଇ ମେଣ୍ଟ ସାହିକି ଯିବ ଏବଂ ବହୁତ ଭଲ ଭାବରେ ଏଇଟା ଦୋଳମଣ୍ଡପ ସାହି ତରଫରୁ, ଯେହେତୁ ଆଖଡ଼ା ତରଫରୁ ସେ ଦୋଳମଣ୍ଡପ ସାହି ଆଖଡ଼ା ତରଫରୁ ରାବଣ ହୋଇଛନ୍ତି। ପୁରୀର ଇଏ ଏକ ଅଲୌକିକ ପରମ୍ପରା ଯାହାକି ସାରା ବିଶ୍ୱରେ କେଉଁଠି ମଧ୍ୟ କେହି ଦେଖିବାକୁ ପାଇବେନି, ସାହିଜାତ ଯାହାକି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଏହି ପରମ୍ପରା ଆମର ନିବିଡ଼ ଭାବରେ ଜଡ଼ିତ। ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ ଠାରୁ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ପୁରୀରେ ଥିବା 800 ଆଖଡ଼ାରୁ ବିଭିନ୍ନ କଳାକାରମାନେ ନିଜର ନୃତ୍ୟ ପରିବେଷଣ କରନ୍ତି। କିଏ ରାବଣ, କିଏ ସପ୍ତଶିରା, କିଏ ନବଶିରା, କିଏ ମେଢ଼, କିଏ ନାଗା, ଏପରି ବିଭିନ୍ନ ପ୍ରକାର କଳାକାରମାନେ ନିଜର ବେଶ ହୋଇ ମା ବାଦି ସାହିମାନଙ୍କୁ ଯାଇ ନିଜର ନୃତ୍ୟ ପରିବେଷଣ କରନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରତ୍ୟେକ ଦିବସରେ ମହାପ୍ରଭୁଙ୍କର ହେଉଛନ୍ତି ଜଗନ୍ନାଥ ବଲ୍ଲଭକୁ ବିଜେ ବିଗ୍ରହ ଯାଇ ନୀତିକାନ୍ତି ହେଲା ପରେ ସାଇଜାତର ଯେଉଁମାନେ ହେଉଛନ୍ତି ଥାନ୍ତି ପଟୁଆରରେ ଆସି ବିବିଧ ପ୍ରକାର ବେଶ ହୋଇ ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ଥାନ୍ତି। ଏହା ଆବାହମାନ କାଳରୁ ଚଳିଆସିଛି, ତେଣୁ ଦୀର୍ଘ ଦିବସ ବ୍ୟାପୀ ଯାତ୍ରା କହିଲେ ଶ୍ରୀରାମଙ୍କର ପ୍ରତ୍ୟେକ ପ୍ରକାର ନୀତି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପାଳନ କରାଯାଇଥାନ୍ତି। 7 ସାହି ଆଖଡ଼ା ତରଫରୁ ସାହିଜାତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କାଳିକା ଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞରକ୍ଷା ନୀତି, ମାର୍କେଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କଣ୍ଢେଇ ବେଣ୍ଟ ସାହି ତରଫରୁ ସୀତା ଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କାପୋଡ଼ି ନୀତି, ବାଲି ସାହି ତରଫରୁ ରାବଣ ବଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବ। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।